ଆଜି ଶୁଣିବା କବି ବନମାଳୀ ଦାସଙ୍କ କବିତା ଉଠ ନିଶି ପାହିଲା। ଓଡ଼ିଆ ଗୀତି କବିତା ଜଗତରେ ବନମାଳୀ ଦାସ ଥିଲେ ଜଣେ ସିଦ୍ଧହସ୍ତ କବି। ଜଣେ ଉଚ୍ଚକୋଟୀର ସଙ୍ଗୀତ ରଚୟିତା ଭାବରେ ତାଙ୍କର ପ୍ରସିଦ୍ଧି ଥିଲା। ତାଙ୍କର ଜନ୍ମସ୍ଥାନ ପୁରୀ ଓ ସେ ଥିଲେ ଜାତିରେ କରଣ। ତାଙ୍କ କୌଳିକ ସଂଜ୍ଞା ଥିଲା ପଟ୍ଟନାୟକ। ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ତାଙ୍କର ଗୁରୁଦତ୍ତ ନାମ ହେଲା ବଲ୍ଲଭାନନ୍ଦ। ମାତ୍ର ପରବର୍ତ୍ତୀ କାଳରେ ସେ ପରିଚିତ ହେଲେ ବନମାଳୀ ଦାସ ନାମରେ। କବି ପ୍ରଥମେ ଗୃହସ୍ଥ ଥିବାରୁ ତାଙ୍କ ଆଦ୍ୟ ରଚନାଗୁଡ଼ିକ ଥିଲା ଗ୍ରାମ୍ୟ ରସଭିତ୍ତିକ ଓ ରସିକତାରେ ପରିପୂର୍ଣ୍ଣ। ପରବର୍ତ୍ତୀ ସମୟରେ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହୋଇ ସେ ନୀଳାଚଳନାଥ ଜଗନ୍ନାଥଙ୍କର ଆଶ୍ରିତ ହେଲେ। ତାଙ୍କ ଜୀବନର ଅଧିକାଂଶ ସମୟ କଟିଥିଲା ଶ୍ରୀକ୍ଷେତ୍ରରେ। ଏଣୁ ତାଙ୍କର ପ୍ରାୟ ସମସ୍ତ କବିତା ଭକ୍ତିରସରେ ପରିପୂର୍ଣ୍ଣ ଏବଂ ବୈଷ୍ଣବ ଚେତନା ସମ୍ବଳିତ। ସେ କୃଷ୍ଣ ଓ ଜଗନ୍ନାଥଙ୍କୁ ଏକ ଓ ଅଭିନ୍ନ ବୋଲି ମନେ କରୁଥିଲେ। ତାଙ୍କ ସୃଷ୍ଟି ସମ୍ପଦ ମଧ୍ୟରେ ରହିଛି ଅନେକ ଜଣାଣ ଓ ଭଜନ। ବିଶେଷ କରି ବୈଷ୍ଣବ ପଦାବଳୀ ସାହିତ୍ୟକୁ ତାଙ୍କର ଦାନ ଅତୁଳନୀୟ। ତାଙ୍କର ବୈଷ୍ଣବ କବିତା ସବୁ ବୈଷ୍ଣବ ପଦାବଳୀ ନାମରେ ପ୍ରକାଶିତ। ଏହାଛଡ଼ା ତାଙ୍କର ସଚିତ୍ର ରାମାୟଣ ନାମକ ଏକ ଗ୍ରନ୍ଥ ଥିବାର ଜଣାଯାଏ, ଯାହାକୁ ସେ ସଂସ୍କୃତ ରାମାୟଣ ଚମ୍ପୁ ଛାୟାରେ ରଚନା କରିଥିଲେ। ଆହୁରି ମଧ୍ୟ ବନମାଳୀ ଦାସଙ୍କ ନାମରେ ଚାଟ ଇଚ୍ଛାବତୀ, ବନମାଳୀ ରାହାସ ନାମରେ ଦୁଇ ଖଣ୍ଡ ବହି ମିଳେ। ହେଲେ ଗୀତିକାର କବି ବନମାଳୀ ଓ କାବ୍ୟକାର ବନମାଳୀ ଏକ ବ୍ୟକ୍ତି କି ନୁହନ୍ତି, ତାହା ଏଯାଏଁ ବିବାଦୀୟ ହୋଇ ରହିଛି। ବୈଷ୍ଣବ ଧର୍ମରେ ବାତ୍ସଲ୍ୟ ଭାବର ଅନେକ ଗୁରୁତ୍ୱ ରହିଛି। ଶ୍ରୀକୃଷ୍ଣଙ୍କର ପ୍ରତି ଜନନୀ ଯଶୋଦାଙ୍କର ଗଭୀର ମମତା ଏହି ବିମଳ ଭାବର ପ୍ରକାଶ କରିଥାଏ। ଯଶୋଦାଙ୍କ ମାତୃହୃଦୟର ଗଭୀର ପୁତ୍ର ପ୍ରୀତି ଚକ୍ଷୁରୁ ଅନ୍ତର ମାତ୍ରକେ ହୃଦୟରେ ଅତିଶୟ ଉଦ୍ବେଳନ ଓ ପୁତ୍ରର ସମସ୍ତ ଗୁଣାବଳୀ ସ୍ମରଣ ଇତ୍ୟାଦି ବର୍ଣ୍ଣନା ବୈଷ୍ଣବ କାବ୍ୟ ଓ କବିତାରେ ବାତ୍ସଲ୍ୟ ରସର ମନୋଜ୍ଞ ପ୍ରବାହ ସୃଷ୍ଟି କରି ଭକ୍ତ ପ୍ରାଣକୁ ସର୍ବଦା ଆନନ୍ଦ ବିମୁଗ୍ଧ କରିଥାଏ। ଉଠନିଶି ପାହିଲା କବିତାଟି ଏଇଭଳି ଗୋଟିଏ କବିତା। ବୈଷ୍ଣବ କବି ବନମାଳୀ ତାଙ୍କର ଅନେକ ପଦାବଳୀରେ ଏହି ବାତ୍ସଲ୍ୟ ଭାବର ବର୍ଣ୍ଣନା କରି ତାଙ୍କର ବଳିଷ୍ଠ ଭକ୍ତିମତାର ପରିଚୟ ପ୍ରଦାନ କରିଛନ୍ତି। ନିଶି ଅନ୍ତେ ପ୍ରଭାତ ଆଗମନ ହୋଇଛି, ଶୁକ କାକ ପିକ କୁକୁଟ ତାଙ୍କର ରାବରେ ପ୍ରଭାତର ସୂଚନା ପ୍ରଦାନ କରିଛନ୍ତି। ଆଦର କଣ୍ଠରେ ମାତା ଯଶୋବନ୍ତୀ ଡାକ ଦେଉଛନ୍ତି, ଉଠ ମୋର ବନମାଳୀ, ବାସା ନୀରରେ ତୁମର ଶ୍ରୀମୁଖ ପଖାଳି ଦେବି। ନିଜ ହାତରେ ଅଧାମ ଗୋଟିକା ଲବଣୀ ସରପୋଳି ଓ କଦଳୀ ଭୁଞ୍ଜାଇ ଦେବି। ଉଠ ରାମ ବାସୁଦେବ, ତେଣେ ଗୋଗଷ୍ଠ ଉଛୁର ହୋଇଯିବ। କାଲିର ପଥଶ୍ରମ ପାଇଁ ଶରୀର ଅଶକତ ହୋଇପଡ଼ିଛି କି? ସେଥିପାଇଁ ଅଳସରେ ତମେ ନିଦ୍ରା ଯାଇଛ କି? ଗୋପ ବାଳକମାନେ ଡାକ ଦେଲେଣି, ଆକାଶରେ ଦିନକର ଉଦୟ ହେଲେଣି, ଆଉ କେତେ ନିଦ୍ରା ଯିବ? ନିଦ୍ରା ଭାଙ୍ଗି ଏବେ ଦିନ କାର୍ଯ୍ୟ ପାଇଁ ପ୍ରସ୍ତୁତି ହୁଅ। ବାସ୍ତବରେ ବାତ୍ସଲ୍ୟ ଭାବାସିତ କବିଙ୍କର ଏହି ବର୍ଣ୍ଣନା ଅତ୍ୟନ୍ତ ହୃଦୟ ସ୍ପର୍ଶୀ। ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ବନମାଳୀ ଦାସଙ୍କର କବିତା ଉଠନିଶି ପାହିଲା। ଉଠନିଶି ପାହିଲା ଏଥର ହେ ବଂଶୀ ଧର, ଉଠନିଶି ପାହିଲା ଏଥର ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀ ଧର, ଉଠନିଶି ପାହିଲା ଏଥର ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ ବଂଶୀ ଧର, ଉଠନିଶି ପାହିଲା ଏଥର।
ଅମୃତ ପାଣି କରଳୀ ଲବଣୀ ସଙ୍ଗତେ ଗଳି ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀ ଧର ଉଠ ନିଶି ପାହିଲା ଏଥର ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଚ୍ଛୁର ହେବ ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ ବଂଶୀ ଧର ଉଠ ନିଶି ପାହିଲା ଏଥର ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସଇ ଅଛ ଶୋଇ ଅଶକତ ହୁଏ କି ଶରୀର ହେ ବଂଶୀ ଧର ଉଠ ନିଶି ପାହିଲା ଏଥର ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନ କର ହେ ବଂଶୀ ଧର ଉଠ ନିଶି ପାହିଲା ଏଥର ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଛୁର ବନକୁ ଗମନ କର ବନମାଳୀ ଚରଣୀ କିଙ୍କର ହେ ବଂଶୀ ଧର ଉଠ ନିଶି ପାହିଲା ଏଥର।